ପ୍ରକୃତିର ଅନନ୍ୟତମ ସୌନ୍ଦର୍ଯ୍ୟରେ ଭରା କଣ୍ଟିଲୋ ନୀଳମାଧବ। ହ୍ୟାଲୋ ଫ୍ରେଣ୍ଡସ୍ ଟୁ ଆୱାର ଚ୍ୟାନେଲ୍ ଆର୍ଏସ୍ କ୍ରିଏସନ୍। ଆଜି ଆମେ ଦେଖିବା ନୀଳମାଧବଙ୍କ ବିଷୟରେ। ତ ନୀଳମାଧବ ହେଉଛନ୍ତି ପୃଥିବୀ ପୃଷ୍ଠରେ ଏମିତି ଏକ ଦେବତା ଯାହାକୁ କି ଜଣେ ଶବର ପୂଜା କରୁଥିଲେ। ପ୍ରଥମେ ଶବର ହିଁ ଜଣେ ପୂଜା କରୁଥିଲେ ଯାହାଙ୍କ ନାମ ଥିଲା ବିଶ୍ୱାବସୁ। ଏ ହେଉଛି ନୀଳମାଧବ ମନ୍ଦିରର ପ୍ରଥମ ଦୃଶ୍ୟ। ଗରୁଡ଼ ସ୍ତମ୍ଭ, କିଛି ପାହାଚ ଅତିକ୍ରମ କଲା ପରେ ମନ୍ଦିର ପଡ଼ିବ। ତ ମନ୍ଦିରର ଚତୁଃପାର୍ଶ୍ୱରେ ଘେରି ରହିଛି ପର୍ବତ ଆଉ ନଦୀ। ମହାନଦୀର କୂଳରେ ଅବସ୍ଥିତ ନୀଳମାଧବ। ନୀଳମାଧବ ଯେଉଁ ପର୍ବତ ଉପରେ ଅଛନ୍ତି ସେଇ ପର୍ବତର ନାଁ ହେଉଛି ବ୍ରହ୍ମାଦ୍ରି ପର୍ବତ। ଆଉ ଯେଉଁ ଗୁମ୍ଫା ଭିତରେ ଥିଲେ ସେ ଗୁମ୍ଫା ହେଉଛି ବ୍ୟାଘ୍ର ଗୁମ୍ଫା ଥିଲା। ତ ସେଇ ଗୁମ୍ଫା ଭିତରେ ଥିଲେ, ପୁରାତନ କାଳରେ ଥିଲେ। ତ ଏ ହେଉଛି ନୀଳମାଧବଙ୍କର ସିଂହଦ୍ୱାର। ପୁରୀ ମନ୍ଦିରର ଗଠନଶୈଳୀ ଯେମିତି ଅଛି ନୀଳମାଧବ ମଧ୍ୟ ସେମିତି, କିନ୍ତୁ ପୁରୀ ମନ୍ଦିର ପ୍ରଥମେ, ତାପରେ ନୀଳମାଧବ ମନ୍ଦିର। କିନ୍ତୁ ନୀଳମାଧବରେ ଭଗବାନ ଯେଉଁ ଅଛନ୍ତି, ନାରାୟଣ ଅଛନ୍ତି, ବିଷ୍ଣୁ ଅଛନ୍ତି। ଭଗବାନ ହେଉଛନ୍ତି ପ୍ରଥମେ କଣ୍ଟିଲୋ ସ୍ଥିତ ନୀଳମାଧବ ମନ୍ଦିରରେ, ତାପରେ ପୁରୀରେ। କିନ୍ତୁ ମନ୍ଦିରର ଜ୍ଞାନକୌଶଳ ଯେଉଁ ଆସିଛି ପୁରୀ ମନ୍ଦିର ପରେ ନୀଳମାଧବ ମନ୍ଦିର ବନାଯାଇଥିଲା। ତ ସେଇ ଜ୍ଞାନକୌଶଳରେ ଯେମିତି ଲକ୍ଷ୍ମୀ ମନ୍ଦିର ଥିଲା ପୁରୀର ସିଂହଦ୍ୱାର ପଟୁ ଠିଆ ହେଲେ ଯଦି ଆପଣ ଦେଖିବେ ତ ଡାହାଣ ପାର୍ଶ୍ୱରେ, ତ ଏଇଠି ବି ସେମିତି। ତ ଇଏ ହେଉଛନ୍ତି ନୀଳମାଧବ। ଇଏ ହେଉଛି ନୀଳମାଧବଙ୍କର ବେଢ଼ା। ତ ନୀଳମାଧବ ମନ୍ଦିରରେ ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି। ନୀଳମାଧବଙ୍କୁ ବିଶ୍ୱାବସୁ ପୂଜା କରୁଥିଲେ। ବିଶ୍ୱାବସୁ ପୂଜା କରିବା ପରେ ବିଶ୍ୱାବସୁଙ୍କର ଝିଅ ଥିଲା ଲଳିତା। ଲଳିତାକୁ ବିବାହ କରିଥିଲେ ବିଦ୍ୟାପତି। ତ ବିଦ୍ୟାପତି ବିବାହ କଲା ପରେ ସେ ତ ବହୁତ ବଡ଼ କାହାଣୀ ଯଦି କହିବା ତାହେଲେ ବହୁତ ସମୟ ବିତିଯିବ। ତ ସାମ୍ୟକ ଏତିକି ଜିନିଷ ଖାଲି କହିଦେଉଛି କି ବିଦ୍ୟାପତି ବିବାହ କରିଥିଲେ ଲଳିତାଙ୍କୁ। ଲଳିତାଙ୍କୁ ବିବାହ କଲା ପରେ ବିଦ୍ୟାପତି ଯାଇକି ଦର୍ଶନ କରିଥିଲେ ନୀଳମାଧବଙ୍କୁ। ବିଶ୍ୱାବସୁଙ୍କ ପରେ ଯଦି ଦ୍ୱିତୀୟ ଲୋକ କିଏ ଦର୍ଶନ କରିଥିଲେ ସେଇ ସମୟରେ, ତ ସିଏ ହେଉଛନ୍ତି ବିଦ୍ୟାପତି। ତାପରେ ନୀଳମାଧବ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାପରେ ଆଉ ଯାହା ଯାହା ହେଇଥିଲା ସେଇଟା ପୁରୀ ମନ୍ଦିରର ଇତିହାସ ଯେତେବେଳେ ଆମେ ଜାଣିବା ତାପରେ ଜାଣିବା। ତ ଇଏ ଅନନ୍ତ ଶୟନ ବିଷ୍ଣୁଙ୍କର ମନ୍ଦିର ରହିଛି ନୀଳମାଧବ ମନ୍ଦିର ବେଢ଼ା ଭିତରେ, ଯେଉଁଠିକି ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ଅଛି। ତ ବାଟ ମଙ୍ଗଳା ମା ମଙ୍ଗଳାଙ୍କର ବି ଗୋଟେ ମନ୍ଦିର ରହିଛି, ଛୋଟ ମନ୍ଦିର ରହିଛି ପାର୍ଶ୍ୱ ଦେବତା ହିସାବରେ। ଛୋଟ ଛୋଟ ମନ୍ଦିର ସବୁ ରହିଛି, ବହୁତ ଗୁଡ଼ିଏ ମନ୍ଦିର ରହିଛି। ବଟେଶ୍ୱର ରହିଛନ୍ତି ଏଠି ମହାଦେବ। ସେଇ ଯେଉଁ ବେଢ଼ା ରହିଛି ନୀଳମାଧବଙ୍କର, ସେଇ ବେଢ଼ା ଭିତରେ ହିଁ ରହିଛି ଏଇସବୁ ମନ୍ଦିର ରହିଛି। ତ ଏଠି ରହିଛନ୍ତି ବଟ ଗଣେଶ। ଯେମିତି ପୁରୀରେ ଯେମିତି ସବୁ ପାର୍ଶ୍ୱ ଦେବତା ଯେମିତି ଅଛନ୍ତି ସେମିତି। ହଁ, ପୁରୀଠୁ ଛୋଟ, ପୁରୀରେ ଯେଉଁ ଟାଇପ୍ର ଅଛି ତାଠୁ ସାମାନ୍ୟତମ ଛୋଟ ଅଛି, କିନ୍ତୁ ପୁରୀରେ ଯେଉଁ ଟାଇପ୍ର ଅଛନ୍ତି ସବୁ ସେଇ ଟାଇପ୍ର ହିଁ ଏଠି ବି ସବୁ ଅଛନ୍ତି। ବିରାଟ ବଡ଼ ବେଢ଼ା ଅଛି। ପୁରୀରେ ଯେମିତି ବେଢ଼ା, ଶ୍ରୀମନ୍ଦିରର ବେଢ଼ା ଯେଉଁ ଟାଇପ୍ର ସେଇ ଟାଇପ୍ର ବେଢ଼ା। ଇଏ ଲୋକନାଥ ଅଛନ୍ତି ଏଠି, ମହାଦେବ, ଏଠି ବି ମହାଦେବ ଅଛନ୍ତି। ସାଧାରଣତଃ ଓଡ଼ିଶାରେ ପ୍ରାୟତଃ ମହାଦେବ ଆଉ ଦେବୀଙ୍କ ପୂଜା ବହୁତ ମାତ୍ରାରେ କରାଯାଇଥାଏ। ତ ସେଥିପାଇଁ ପ୍ରତ୍ୟେକ ଜାଗାରେ ଯେକୌଣସି ବି ମନ୍ଦିର ଯାଆନ୍ତୁ ନା କାହିଁକି ମହାଦେବ ସେଠି ଯାହା ବି ହେଲେ ଥିବେ। ତ ମହାଦେବଙ୍କର ପୂଜା ଓଡ଼ିଶାରେ, ମହାଦେବ ଆଉ ଦେବୀ ଶିବ ଆଉ ପାର୍ବତୀ, ୟାଙ୍କର ପୂଜା ଓଡ଼ିଶାରେ ବହୁତ ମାତ୍ରାରେ କରାଯାଏ। ଓଡ଼ିଶା ଆଉ ପଶ୍ଚିମବଙ୍ଗ ଏ ଦୁଇଟା ରାଜ୍ୟରେ ମହାଦେବଙ୍କର ଆଉ ପାର୍ବତୀଙ୍କର ପୂଜା ବହୁତ ମାତ୍ରାରେ କରାଯାଇଥାଏ। ତ ଏ ହେଉଛି ନୀଳମାଧବଙ୍କର ବେଢ଼ା ଚତୁଃପାର୍ଶ୍ୱ। ଆମେ ଏବେ ଭିତରକୁ ଯିବା। ତାଙ୍କର ରୋଷଶାଳା ରହିଛି ଏଠି, ପାକଶାଳା ଯାହାକୁ କୁହାଯାଏ, ପାକଶାଳା ରହିଛି। ଯେହେତୁ କୋରୋନା ଯୋଗୁଁ ସବୁକିଛି ବନ୍ଦ ରହିଛି, ଏବେ ଅଧିକ ଭକ୍ତଙ୍କର ସମାଗମ ନାହିଁ, ବହୁତ ମାତ୍ରାରେ ଭକ୍ତଙ୍କର ସମାଗମ କମିଯାଇଛି, ତ ବନ୍ଦ ରହୁଛି ପ୍ରାୟତଃ ସବୁ। ଏଇଟା ହେଉଛି ମୁକ୍ତି ମଣ୍ଡପ। ପୁରୀରେ ଯେମିତି ମୁକ୍ତି ମଣ୍ଡପ ଅଛି ସେମିତି ମୁକ୍ତି ମଣ୍ଡପ, ଛୋଟ ହେଲେ ସେଇ ଟାଇପ୍ର ସବୁ କରାଯାଇଛି। ପୁରୀରେ ଯେମିତି ଅଛି ସେମିତି କରାଯାଇଛି। ମୁକ୍ତି ମଣ୍ଡପ ରହିଛି। ଇଏ ଆଉ ଗୋଟେ ଦ୍ୱାର ରହିଛି ଭଗବାନ ନୀଳମାଧବଙ୍କର, ଆଉ ଗୋଟେ ଦ୍ୱାର ଏଇଟା। ରୋହିଣୀ କୁଣ୍ଡ, ବାମ ପାର୍ଶ୍ୱରେ ରୋହିଣୀ କୁଣ୍ଡ, ଯେମିତି ପୁରୀରେ ରୋହିଣୀ କୁଣ୍ଡ ସେମିତି ରୋହିଣୀ କୁଣ୍ଡ। ଏଠି ଅନ୍ନ ବ୍ୟବସ୍ଥା ବି ହେଇଥାଏ ପ୍ରତ୍ୟେକ ଦିନ। ଏଠି ଅନ୍ନ, ଡାଲି, କ୍ଷୀରି, ଭଜା, ଶାଗ, ଖଟା, ଏସବୁ ଖାଦ୍ୟ ବି ହେଇଥାଏ। ଇଏ ହେଉଛି ବିମଳାଙ୍କ ମନ୍ଦିର ଏଠି ରହିଛି, ମା ବିମଳାଙ୍କ ମନ୍ଦିର। ତ ମନ୍ଦିର ସବୁ ପ୍ରାୟତଃ ରଙ୍ଗ ଛାଡ଼ିଗଲାଣି, ଜରାଜୀର୍ଣ୍ଣ ଅବସ୍ଥା ଆଡ଼କୁ ଗତି କଲାଣି। ପ୍ରଶାସନ ନଜର ନାହିଁ
माँ सरस्वती मंदिर पहड़ पड़ जाइए माँ सरस्वती मंदिर भी अच्छे ये गोटे आउ गोटे द्वार रही नीलमाधवंकर जोटा कि सीधा महानदीर कूल को जाइए द्वारटी महानदीर कूल अवस्थित नीलमाधव तो महानदी को लगिकी पूरा मंदिरटा महानदी को लगिकी एपटे पूरा तलू गले महानदी अच्छी एमती छोट बड़ बहुत गुड़े मंदिर समारोह ये रही बहुत किसी जिनस ये रही जोटा आम भिडियो कभर करूँ किंतु एमती किसी जिनस बहुत यहाँ हूँ ओडिशारे जदि विष्णु पूजार इतिहास देखा विष्णु पूजार प्रथम इतिहास एवटू ही आरंभ होता है ब्रह्माद्रि पर्वत प्रथम थर पर ब्रह्मा विष्णुंकर उपासना करते तो से पर्वतर ना हूँ ब्रह्माद्रि पर्वत आउ समयानुक्रमे धीरे धीरे जुग परिवर्तन होला परे सेही विष्णुंकर उपासना नीलमाधव रूपे विश्वावसु करथिले। विश्वावसु होउचंती सबर राजा थिले विश्वावसु जे कि विष्णुंकर उपासना करुथिले विष्णु को नीलमाधव रूपे पूजा करुथिले। पूर्वजन्म जेतबळे विष्णु देह त्याग करथिले शबर हाथ शबरर शर निक्षेप विष्णु देह त्याग करथिले भगवान कृष्ण जेतबळे देह त्याग करथिले तो सेही पापर प्रायश्चित एई जन्म करथिले विश्वावसु भगवान नीलमाधव को पूजा करुथिले से विष्णु रूप में ही पूजा करते तो एमती बहुत गुड़े आहरी इतिहास रही इतिहास जदि आम देखा इतिहासकार मैंने तो विभिन्न प्रकार कथा कहते लोक कथा हिसाब से ये हूँ नीलमाधवंकर इतिहास जदि नीलमाधव विषय में आपण मैंने आउ अधिक किसी जानापी चाहते ताल आम चैनल को शेयर सब्सक्राइब लाइक करूँ थैंक यू।